କଳାହାଣ୍ଡି ଜିଲ୍ଲାର ଆଦିବାସୀମାନଙ୍କ ଦେବାଦେବୀଙ୍କ ପୂଜାର୍ଚ୍ଚନାରେ ରହିଛି ସ୍ୱତନ୍ତ୍ରତା, ଯାହାକି ବାର ମାସରେ ତେର ପର୍ବ ପାଳିତ ହେଉଥିବା ବେଳେ ଭିନ୍ନ ଭିନ୍ନ ଆକାରରେ ଦେବାଦେବୀମାନଙ୍କ ପର୍ବପର୍ବାଣୀ ପାଳିତ ହୋଇଥାଏ। ତେବେ ଗ୍ରାମ୍ୟ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀ ପରମ୍ପରାରେ ପ୍ରାଚୀନ କାଳରୁ ବଳିଯାତ୍ରା ପାଳିତ ହୋଇ ଆସୁଛି। ସେହି କ୍ରମରେ ଜୟପାଟଣା ବ୍ଲକ କୁମଜୁର ଗ୍ରାମରେ ଦୀର୍ଘ 50 ବର୍ଷ ପରେ ଭୀମାଦେବଙ୍କ ବାଲିଯାତ୍ରା ଗତବର୍ଷ 2023 ମସିହାରେ ଆରମ୍ଭ ହୋଇଥିଲା, ଆଉ ଚଳିତ ବର୍ଷ ମଧ୍ୟ ଭୀମା ବିବାହ ସମ୍ପନ୍ନ ହୋଇଯାଇଛି। ତେବେ ଦୀର୍ଘ 1 ବର୍ଷ କାଳ ସମୟ ଧରି ଗାଁ ମନ୍ଦିର ନିକଟରେ ସ୍ଥାପିତ ବଳିଘରରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜାପାଠ କରି ଆମନ୍ତ୍ରଣ କରାଯାଇଥିଲା। ଏହି ସମୟରେ ଗ୍ରାମର କୁମାରୀ ବାଳିକା, ଯୁବକ, ମହିଳା ଓ ପୁରୁଷମାନଙ୍କ ଦେହରେ ବିଭିନ୍ନ ଦେବାଦେବୀମାନଙ୍କ କାଳସି ଚଢ଼ିଥାଏ। ଏହି ଅବସରରେ ଚଳିତ ବର୍ଷ କାଳିସି ଚଢ଼ିଥିବା ଯୁବକ, ଯୁବତୀ, ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ଗୁରୁମେ ଭୀମାଦେବ ଏବଂ କନ୍ଦେନ ଦେବୀ ଭଳି ବିଭିନ୍ନ ଦେବାଦେବୀମାନଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ବାଲିଯାତ୍ରା ମଧ୍ୟରେ ବିଭିନ୍ନ କାର୍ଯ୍ୟ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ରାତିରେ ଗ୍ରାମରେ ଥିବା ପୋଖରୀରେ ଭୀମାଦେବଙ୍କ ଖୁଣ୍ଟକୁ ଲୁଚାଇ ଦିଆଯାଇଥିଲା, ଆଉ ତା ପରଦିନ ବାଜା ବଜାଇ ଲାଠି ଧରି ଶୋଭାଯାତ୍ରାରେ ବାହାରି ଭୀମା ଖୁଣ୍ଟ ଲୁଚାଇ ରଖାଯାଇଥିବା ପୋଖରୀ କୂଳକୁ ଯାଇଥିଲେ। ପରେ ପୋଖରୀ ଭିତରେ ଦେବାଦେବୀମାନେ ଲାଠି ଓ ପାଲିଙ୍କି ଧରି ପଶି ପୂର୍ବରୁ ଲୁଚାଇ ରଖିଥିବା ସେହି ଭୀମା ଖୁଣ୍ଟକୁ ଖୋଜାଖୋଜି କରିଥିଲେ। ତେବେ ଭୀମାଦେବ ସେହି ଖୁଣ୍ଟକୁ ଖୋଜି ପାଇବା ପରେ ପୁଣି ଗ୍ରାମ୍ୟ ମନ୍ଦିରକୁ ଫେରିଥିଲେ। ପରେ ଭୀମାଦେବ ଓ କନ୍ଦାଣୀ ଦେବୀଙ୍କ ବିବାହ ପାଇଁ ହଳଦୀ ପାଣି କାର୍ଯ୍ୟ ଆରମ୍ଭ ହୋଇ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଭୀମାଦେବ ହଳ ଲଙ୍ଗଳ ଧରି ଧାନ ଅମଳ କାର୍ଯ୍ୟ କରିଥିବା ବେଳେ ପରେ ବିହନ ସିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପାରମ୍ପରିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।